ବାଡ଼ିରୁ ନଡ଼ିଆ ଉଠାଇବାକୁ କେନ୍ଦ୍ର କରି ମା ଓ ଝିଅଙ୍କୁ ଭୁଜାଲିରେ ଆକ୍ରମଣ। ଦୁଇ ମା ଝିଅ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଧୂସୁରୀ ଥାନା ପୁରୁଆ ଗାଁରେ। ବାଡ଼ିରୁ ନଡ଼ିଆ ଉଠାଇବାକୁ କେନ୍ଦ୍ର କରି ଶାନ୍ତିଲତା ନାଥ ନାମକ ମହିଳାଙ୍କ ସମ୍ପର୍କୀୟ ତାଙ୍କ ସହଯୋଗୀ ଉତ୍କ୍ଷିପ୍ତ ଶାନ୍ତିଲତାଙ୍କ ଘରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ତାଙ୍କ ଝିଅ ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଭୁଜାଲିରେ ଆକ୍ରମଣ କରିଥିଲେ। ଗୁରୁତର ମା ଝିଅଙ୍କୁ ଚିକିତ୍ସା ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧୂସୁରୀ ପୁଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଦୋଷୀଙ୍କୁ ଧରୁ ନଥିବା ଅଭିଯୋଗ କରିଛନ୍ତି ଶାନ୍ତିଲତା। ଏଇ ନଡ଼ିଆ ଗୋଟେ ଫଳ ପାଇଁ ଆଉ ଆମର ସେଇଥିପାଇଁ ଯେ ପାଟିଦିନ ଲାଗିଥିଲା, ଝଗଡ଼ା ଲାଗିଲେ ମାଆର ତାଙ୍କର ଲାଗି ସାରିଲା ପରେ ସିଏ ତାଙ୍କର ଛଅ ଜଣ ଯାକେ ଘରେ ପଶିକି ଆମକୁ ପିଟିଛନ୍ତି। ନାୟକ ସାର୍ ପାଖକୁ ଗଲୁ, ଥାନା ଗଲୁ ଏଫଆଇଆର୍ କରିବା ପାଇଁ। ସେ ଟୋଟାଲି ଭୁଜାଲିରେ ହାଣିଛନ୍ତି ମାଆଙ୍କୁ, ମାଆଙ୍କୁ ଭୁଜାଲିରେ ହାଣିଛନ୍ତି, ଆଉ ମୋ କର୍ଣ୍ଣମୂଳିକି ହାଣିଛନ୍ତି, ଆଉ ଗୋଟେ ବଡ଼ ଧରିଥିଲେ ବାଟାମ ପହ୍ଲଙ୍ଗ ବାଡ଼ାର ବାଟାମ ଧରିଥିଲେ, ଟୋଟାଲ ପିଟି ପକାଇଛନ୍ତି, ଆଉ ହାତ ଟୋଟାଲ ଗୋଟେ ଆଙ୍ଗୁଳି ମୋର ଗୋଟେ ଖଣ୍ଡେ ନାହିଁ ତ ଟୋଟାଲ। ଆଗରୁ ଏମିତି ବି କେସ୍ ହେଇଥିଲା, ଥାନାକୁ ଯାଇ ଯାଇ ଏତେ ପର୍ଯ୍ୟନ୍ତ କି ସେ କେସ୍ ଏପର୍ଯ୍ୟନ୍ତ ବୁଝା ହେଇନାହିଁ, ତାପରେ ପୁଣି ଏଇ କେସ୍ ହେଇଛି।